ବେଳେବେଳେ ମଣିଷ ସବୁକିଛିକୁ ବୁଝିକି ଫେରିଲା ବେଳକୁ ସବୁକିଛି ହରେଇ ଦେଇଥାଏ। ଏ କାହାଣୀଟି ହେଉଛି ଇଗଲ ଆଉ କୃଷ୍ଣସାରର। ଦିନେ କ୍ଳାନ୍ତ ହେଇ ଇଗଲ ଫେରିଛି। ଧରଣୀର ସବୁଜିମା ଯେପରି ହାତ ଠାରି ଇଶାରା କଲା ଝଡ଼ର ଇଗଲକୁ। ଝଡ଼ ଭିତରେ ସବୁ ମିଳିପାରେ ନାହିଁ, ତୁମେ ଫେରି ଆସ। ଇଗଲ ଓହ୍ଲେଇଲା ଧରଣୀକୁ, କିନ୍ତୁ କୃଷ୍ଣସାର ସେତେବେଳକୁ ଯାଇଛି ମରି। ଇଗଲ ଦୁଃଖ କଲା, ନିଜକୁ କେତେ ଧିକ୍କାର କଲା। ଆପଣାର ଆତ୍ମଗ୍ଲାନିରେ ସେ କ୍ଷଣରୁ କ୍ଷଣତର ହେବାକୁ ଲାଗିଲା। ଖାଲି ବସି ବସି ଅଶ୍ରୁ ଗଡ଼ାଇଲା କୃଷ୍ଣସାରର ସମାଧି ଉପରେ। ସେଦିନ ମଧ୍ୟ ସେହିପରି ବିଳମ୍ବିତ ଚନ୍ଦ୍ରୋଦୟ, ନୀରବ କରୁଣ ଶିଶିରସିକ୍ତ ସନ୍ଧ୍ୟା। ଇଗଲ ଅତି ମନୋଯୋଗ ସହକାରେ ବସି ବସି ଭାବୁଛି ତାର କୃଷ୍ଣସାରକୁ। କେତେ ଭଲ ପାଉଥିଲା ତାକୁ ସେ। ତାର ମନେ ହେଲା ଯେପରି ସେହି ଅଶ୍ରୁରେ ତିଳେ ତିଳେ ଜୀବନ୍ତ ହୋଇ ଉଠୁଛି କୃଷ୍ଣସାର। କିନ୍ତୁ ହାୟ, କୃଷ୍ଣସାର ଯାଇଛି ମରି।